शिवाय अखण्डमण्डलाकारं व्याप्तं येन चराचरं तत्पदं दर्शितं येन तस्मै श्रीगुरवे श्रीकृष्ण गोविंद हरे मुरारे हे नाथ प्रेममय चिन्मय चिदिघन चिदानंद रूपी प्रातस्मरणीय मोर गुरुदेव विश्वप्रेमी बलयंतर अभयचरणारविंदे प्रणाम निवेदन करुचि जगतर नाथ जगन्नाथ बलदेव महामहि सुभद्रा देवी प्रभु सुदर्शन सबको प्रणाम निवेदन करुचि इष्टदेव भगवान क्षीराभिषेषनंदर चरणारविंद प्रणाम अगणित श्रोता बंधु मानक सेवक आपण मान कृत भाव में प्रणाम निवेदन करुचि राति पाइला मात्र के आम भागवरे भागवत शुणु ଏବେ ରାତି ପାଇଯାଇଛି ସକାଳ ହେଇଯାଇଛି ନିଜ ନିଜ କର୍ମରେ ପକ୍ଷୀ ଠାରୁ ଆରମ୍ଭ କରି ପଶୁପକ୍ଷୀ ପର୍ଯ୍ୟନ୍ତ ମନୁଷ୍ୟ ସମସ୍ତେ ନିଜ ନିଜ କର୍ମରେ ଲାଗି ପଡ଼ିଛନ୍ତି ଆମ କର୍ମ ଜ୍ଞାନକୁ ନେଇ ଆମେ କର୍ମ କରୁ ଯେତେବେଳେ ତା ଭିତରେ ଟିକେ ଭକ୍ତି ଆସିଯାଏ ନା ସେତେବେଳେ ତାହା ଆନନ୍ଦରେ ପରିଣତ ହେଇଯାଏ ଯେଉଁ କର୍ମରେ ଯେଉଁ ଜ୍ଞାନରେ ଭକ୍ତି ନଥାଏ ସେଠି ଆନନ୍ଦ ନଥାଏ ସେଇଥିପାଇଁ ଏତେ ଶାସ୍ତ୍ର ଲେଖିବା ପରେ ଯେତେବେଳେ ମନ ଦୁଃଖରେ ବସିଯାଇଛନ୍ତି ସରସ୍ୱତୀ ନଦୀ କୂଳରେ ବ୍ୟାସଦେବ ତାଙ୍କ ପାଖରେ ଦେବର୍ଷି ନାରଦ ପହଞ୍ଚି କହୁଛନ୍ତି କ'ଣ ହେଇଛି
ଆପଣ କଣ ଏମିତି ମନ ଦୁଃଖ କରି ବସିଛନ୍ତି? ନାରଦଙ୍କର କଥା ଶୁଣିବା ପରେ ବ୍ୟାସଦେବ କହୁଛନ୍ତି ମୋତେ କିଛି ଭଲ ଲାଗୁନି, ଦେଖିବେ ଆପଣଙ୍କୁ ବେଳେବେଳେ ଦେଖିବି, ଆପଣଙ୍କ ଘରେ ଧନ ଥିବ, ରତ୍ନ ଥିବ, ସ୍ତ୍ରୀ ସ୍ୱାମୀ ମାନେ ଛୁଆ ପିଲା ଯାହାର ଯାହା ସବୁ ସବୁ ଥିବ, ତାପରେ ବି ଲାଗୁଥିବ ଆପଣଙ୍କୁ କିଛି ଅଭାବ ଥିଲା ବେଳେ ଆପଣଙ୍କର ମନଟା ହିସାବ ଲାଗୁଛି। ତାର ଅର୍ଥ ଆପଣମାନେ ଭାବୁଥିବେ କ'ଣଟା ଏମିତି ଲାଗୁଛି ଯେ ବି ଦେହ ଭଲ ନାହିଁ, ନା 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 ନା, ତା ଅର୍ଥ ହେଉଛି ଆପଣ ଆପଣଙ୍କ ଜୀବନରେ ଏ ସଂସାରକୁ ଯେଉଁଥିପାଇଁ ଆସିଥିଲେ ଆପଣ ସେଇ କାର୍ଯ୍ୟକୁ ଭୁଲିଯାଇଛନ୍ତି, ସେ କାର୍ଯ୍ୟ ଆପଣ କରିନାହାନ୍ତି। ମୁଁ କିଏ ପ୍ରଶ୍ନ ଆଗେ ନିଜ ପାଇଁ, ମୁଁ କାହିଁକି ଆସିଛି, ମୋର କର୍ତ୍ତବ୍ୟ କ'ଣ, ମୁଁ କ'ଣ କରିଛି, ଏତିକି ପ୍ରଶ୍ନ ଆପଣ ପଚାରିବା ପରେ ଆପଣଙ୍କ ଭିତରେ ସେଇ ଯେଉଁ ଦୁଃଖଟା ଆସୁଛି ଆପେ ଆପେ ଦୂରେଇଯିବ। ତେଣୁ ଆପଣଙ୍କୁ ଭାବିବାକୁ ପଡ଼ିବ ବାସ୍ତବରେ ଆମ ଜୀବନରେ କ'ଣଟା ଭୁଲ ରହିଛି, କ'ଣ ଆମ ମନ ଭିତରେ ଟିକେ ଦୁଃଖ ରହିଛି, ଆମକୁ ବିଚାର କରିବା ପାଇଁ ପଡ଼ିବ। ଯଦି ଏକଥା ଆମେ ବିଚାର ନ କରିବା, ଏକଥାକୁ ଆମେ ଯଦି ନ ବୁଝିବା, ତେବେ ଆପଣ ଭଲ ଭାବରେ ଜାଣି ରଖନ୍ତୁ ଏ ଜୀବନ ବିଫଳ ହେଇଯିବ। ଏ ଜୀବନର ବାସ୍ତବ ଆନନ୍ଦକୁ ଆମେ ଉପଲବ୍ଧି କରିପାରିବା ନି, ବ୍ୟାସଦେବ କହୁଛନ୍ତି, ତାହେଲେ ମୋର ମନଟା କାହିଁକି ଏମିତି ଲାଗୁଛି ମୁଁ ବି ଜାଣିପାରୁନି। ଦେବର୍ଷୀ ନାରଦ କହୁଛନ୍ତି ଆପଣ ଭାବନ୍ତୁ, କ'ଣ ଭାବିବି, ମୁଁ ତ ଗୋଟେ ପରେ ଗୋଟେ ପୁରାଣ ଲେଖି ଚାଲିଛି, ଅନେକ ପୁରାଣ ଲେଖି ସାରିଲିଣି, ବେଦ ସବୁକିଛି ଲେଖିଛି, ଆପଣଙ୍କୁ ଅଭାବ କିଛି କରିନି, କିଛି ତ ଅପହାବ କରିଛି। ଏ ସଂସାରର ଚିତ୍ରକୁ ଆପଣ ଲେଖି ଦେଇଛନ୍ତି, ସଂସାରର ଚିତ୍ରକୁ ଆପଣ ବର୍ଣ୍ଣନା କରିଦେଇଛନ୍ତି, କିନ୍ତୁ ଗୋଟେ କଥା ଲେଖିନାହାନ୍ତି, ଭଗବାନଙ୍କର ସୃଷ୍ଟିରେ ଯାହା ହେଇଛି ତାକୁ ଲେଖିଥିଲେ, ତା କହିଦେଲି, କିନ୍ତୁ ଭଗବାନ କ'ଣ, ଭଗବାନ କିଏ, ତାଙ୍କ ଚରିତ୍ରର କଥା ଆପଣ କେତେବେଳେ କହିଛନ୍ତି ଲେଖିଛନ୍ତି? ହେଲା ଆରେ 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 ଠିକ୍ କଥା, ତାହେଲେ କ'ଣ କରିବା ନା, ଆପଣ ଲେଖନ୍ତୁ, ଭାବକୁ ଟିକେ ଯୋଡ଼ି ଦିଅନ୍ତୁ, ଭାବଗ୍ରାହୀଙ୍କୁ ଧରିବା ପାଇଁ ଭାବ ଦରକାର, ଲେଖି ଦିଅନ୍ତୁ ଭାଗବତ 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 ହେଉଛି ଯୋଉଠି ଭାବ ପୂର୍ଣ୍ଣ ହେଇଛି, ଭଗବାନଙ୍କର ଲୀଳାର କଥା, ଭଗବାନଙ୍କର ଚରିତ୍ରର କଥା ସେଇ ଭାଗବତ ଲେଖିଲେ। ତାଙ୍କ ପୁତ୍ର ଶୁକଦେବ ପିତାଙ୍କଠାରୁ ଭାଗବତ ଶୁଣିଛନ୍ତି, କେତେବେଳେ ପିତା ତାଙ୍କୁ ଭାଗବତ ଶୁଣିଲେ, ଭଗବାନଙ୍କ ଲୀଳାକୁ ଶୁଣିବା ପାଇଁ ହେଲେ ବୁଝିବା ପାଇଁ ହେଲେ ଗୁରୁ ଗ୍ରହଣ କରିବା ପାଇଁ ପଡ଼ିବ, ଆଉ ଯେନତେନ ପ୍ରକାର ଆପଣ ହୋଇଛ ମୁଁ ଗୁରୁ ଗ୍ରହଣ କରିଦେଇଛି, ନା ନା ଭାଗବତ କହୁଛନ୍ତି କେମିତିଆ ଗୁରୁ ଗ୍ରହଣ କରିବ, ଯେ ଗୁରୁ ତତ୍ତ୍ୱରେ ଗୋଚର ସ୍ଥିର ମଣିବ ତାପୟର ରାଧେ ରାଧେ ଗୋବିନ୍ଦ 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 ପୂଜିବ ଗୁରୁ ଦେହେ ଗୋବିନୁ ଗୁରୁ ଭିନ୍ନ ନୁହେ ରାଧେ ରାଧେ ଗୋବିନ୍ଦ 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 ପଦ କରୁଛି ମକରନ୍ଦ। ଭଲ କଥାଟି କହିଲେ, ଯେ ଗୁରୁ ତତ୍ତ୍ୱରେ ଗୋଚର ଶିର ମଣ୍ଡିବ ତାପୟର। ଆମେ କହୁଛୁ କ'ଣ ଗୁରୁ ଆମେ ଗ୍ରହଣ କରୁଛୁ, ସେ କହୁଛୁ ନା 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 ନା, ଯେ ଗୁରୁ ତତ୍ତ୍ୱରେ ଗୋଚର
ତତ୍ତ୍ୱରେ ଗୋଚର ନଥିବା, ତତ୍ତ୍ୱରେ ଜଣା ନଥିବା ଗୁରୁଙ୍କୁ ଯଦି ଆପଣ ଗ୍ରହଣ କରିଛନ୍ତି, ତେବେ ସିଏ କ'ଣ କରିବେ? ସିଏ କହିବେ, କୃଷ୍ଣ କିଏ, ରାମ କିଏ? ମୁଁ ପା ନିଜେ ରାମ, ମୁଁ ପରା ନିଜେ ଭଗବାନ। ସେମାନେ କ'ଣ କରିବେ? ନିଜକୁ ଭଗବାନ ସେଠି ସଜେଇ ଦେବେ। ଆପଣଙ୍କୁ ନେଇକି ପୁରୀରେ ପହଞ୍ଚେଇବା ବଦଳରେ ସେଇ ବସ୍ଟି ନିଜେ ହେଇଯିବ। କ'ଣ ସେ ବସ୍ଟି କ'ଣ କହିବ? ମୁଁ ହେଉଛି ଶ୍ରୀମନ୍ଦିର। ଆପଣ ବସ୍ରେ କାହିଁ ଟିକେଟ୍ କାଟିଲେ ବସିଲେ ପୁରୀ ଯିବା ପାଇଁ? କିନ୍ତୁ ସେଇ ବସ୍ଟି ଆପେ ଆପେ କହିବ କ'ଣ ନା, ମୁଁ ହେଉଛି ଶ୍ରୀମନ୍ଦିର। ବସ୍ର ମାଲିକ ହେଇଯିବ, ମୁଁ ହେଉଛି ଭଗବାନ। ତେଣୁକରି ଇଏ ସମାଜ ଭିତରେ ଯେଉଁ ବାସ୍ତବ ଘଟଣା, ବାସ୍ତବ କଥାକୁ ଏ ସେବକ ଆପଣଙ୍କ ପାଖରେ କହିବାର ହେଉଛି ଉଦ୍ଦେଶ୍ୟ। ସେଇଥିପାଇଁ ତ କାର୍ଯ୍ୟକ୍ରମ ନାଁ ଲେଖିଛି ଭାବରେ ଭାଗବତ। ଭାବ ରହିବ, ଭାଗବତ ବି ରହିବେ। ଭାର ହେଉଛି ଜ୍ଞାନ, ଭାର ହେଉଛି ପୁଣି ଭବିଷ୍ୟତ, ଗର ହେଉଛି କ'ଣ, ଭା ଗ ହେଉଛି ଗତ, ବର ହେଉଛି ବର୍ତ୍ତମାନ, ଭବିଷ୍ୟତ ଅତୀତ ବର୍ତ୍ତମାନ, ଏଇ ତିନୋଟିର ତତ୍ତ୍ୱ ମାନେ ପୂର୍ବରୁ କ'ଣ ଘଟିଛି, ବର୍ତ୍ତମାନ କ'ଣ ଘଟୁଛି, ଭବିଷ୍ୟତରେ କ'ଣ ଘଟିବ, ଏ ତିନୋଟି ତତ୍ତ୍ୱ ଭବିଷ୍ୟତ ଅତୀତ ବର୍ତ୍ତମାନର ତତ୍ତ୍ୱକୁ ତରେ ତତ୍ତ୍ୱ ତାକୁ ହେଲା କ'ଣ, ଭାଗବତ। ଆଉ ଏଇ ଭାଗବତ ପଢ଼ିଲା ମାତ୍ରକେ ଆପଣମାନେ ଯେତେ ମାନସିକ ଚିନ୍ତାରେ ଥାଆନ୍ତୁ ନା କାହିଁକି, ନିଜସ୍ୱ ଉପଲବ୍ଧି ଆପଣମାନଙ୍କୁ ଯେତେ ଚିନ୍ତାରେ ଥାଆନ୍ତୁ, ଯେତେ ମାଇଣ୍ଡ ଷ୍ଟ୍ରେସ୍ରେ ଥାଆନ୍ତୁ, ଗେମ୍ ମେମ୍ସ କଥାକୁ ଏମିତି ମୁଁ ମୋବାଇଲ୍ରେ ଖେଳିଦେଲେ କିମ୍ବା କମ୍ପ୍ୟୁଟର ଲ୍ୟାପଟପ୍ ଧରି ଖେଳିଦେଲେ ହେବନି। କମେଡ଼ି ଦେଖିଲେ କମେଡ଼ି ଦେଖିଲା ବେଳେ ହସ ଲାଗିବ, ତାପରେ ହସ ଲାଗିବ, କିନ୍ତୁ ଭାଗବତ ଆପଣ ପଢ଼ିବେ ତାପରେ ଦେଖିବେ ଆପଣଙ୍କ ମାଇଣ୍ଡରେ କେମିତି ପିସ୍ ଲାଗିବ। ଏଇଟା ସତ୍ୟ, ସତ୍ୟ ଥିବାର ସତ୍ୟ ଆପଣଙ୍କ ସ୍ୱର ନାହିଁ, ସ୍ୱର ଯଦି ଆପଣ ପଢ଼ିବେ ଆପଣଙ୍କ ଭାବରେ ଆପଣଙ୍କ ଭାବରେ ପଢ଼ିବେ, କିନ୍ତୁ ଆପଣ ଦେଖିବେ କେତେ ପିସ୍ ଲାଗିବ, କେତେ ଶାନ୍ତି ଲାଗିବ ଏଇ କଥା ଭିତରେ, ଏଇ ଭାବ ଭିତରେ ତାହାର। ସେଇଥିପାଇଁ ସେ ନବାକ୍ଷରୀ ନବ ଅଧା ଭକ୍ତିକୁ ଆଧାର କରି ଓଡ଼ିଆ ଭାଗବତ ଲେଖିଛନ୍ତି। ଆପଣ ମୁଁ ଗୋଟେ କଥା କହିବି, ଥରେ ମୁଁ ଭାଗବତ ଏମିତି ପଢ଼ୁଥିଲି, କହିଲେ ଆଜି ପଢ଼ିଟିକି ମୁଁ ମନ ହେଇଛି ଟିକେ ସଂସ୍କୃତ ଭାଗବତ ପଢ଼ିବି, ସଂସ୍କୃତ ପଢ଼ୁ ପଢ଼ୁ ତା ଭିତରେ କେତେବେଳେ ମାନେ ତିନି ଘଣ୍ଟା ଚାଲିଗଲା ଜାଣିପାରିଲି। ସେ ମୋତେ ଲାଗିଲା ଯେମିତି ମାନେ ଆହୁରି ପଢ଼ିବି, ଆହୁରି ପଢ଼ିବି, ଆପଣ ଥରେ ପଢ଼ିବି, ଥରେ ଆପଣ ପଢ଼ିବି। ଆପଣଙ୍କ ସହିତ ଗୋପାଳ କହିଛି, ସବୁବେଳେ ଆପଣଙ୍କ ସହିତ ଅଛି, ଆପଣ ସିଧା ସବୁବେଳେ ପ୍ରଶ୍ନ ପଚାରିପାରିବେ। ଆଉ ଏହାର ଅର୍ଥ ଅନୁଯାୟୀ ଆପଣ ପଚାରିବେ ଯେ ସୀତାଙ୍କର ମାମୁଙ୍କ ନାଁ କ'ଣ, ରାମଙ୍କର ଭଣଜାର ସ୍ତ୍ରୀ ନାଁ କ'ଣ, ଯେଉଁ ଅବାସ୍ତବ ପ୍ରଶ୍ନ ଯେଉଁଟା ପ୍ରଶ୍ନ ନୁହଁ ତାକୁ ପଚାରିବେ, ସେହି ପ୍ରଶ୍ନ ପଚାରିବେ ଯେଉଁ ପ୍ରଶ୍ନ ଦ୍ୱାରା ଆମ ଜୀବନରେ ଭାବ ସୃଷ୍ଟି ହେବ, ଯେଉଁ ପ୍ରଶ୍ନ ପଚାରିବେ ଆମ ଭିତରେ ଆନନ୍ଦ ସୃଷ୍ଟି ହେବ, ସେହି ପ୍ରଶ୍ନକୁ ପଚାରିବି, ସେହି ପ୍ରଶ୍ନ ମନ ଭିତରେ ସୃଷ୍ଟି କରିବି। ନିଜକୁ ଜ୍ଞାନୀ ମନେ କରିକି ତର୍କ କରିବା ପାଇଁ କେତେବେଳେ ପ୍ରଶ୍ନ ସୃଷ୍ଟି କରିବେ। ସେଥିପାଇଁ ଭାଗବତରେ ପଢ଼ିବା ପୂର୍ବରୁ ମଧ୍ୟ କୁହାଯାଇଛି, ତର୍କ ପାଷାଣ୍ଡ ଶାସ୍ତ୍ରରେ ଯେତେ ଅଭ୍ୟାସ ନ କରିବ, ଯେଉଁଠି ତର୍କ ପାଷାଣ୍ଡ ଅଛି ସେଠି ଯାଉ, ସେ ଜାଗାକୁ ମଧ୍ୟ ଯିବା ମଧ୍ୟ ଉଚିତ। ଆମ ପାଇଁ ଆମେ ଛୋଟବେଳେ ପ୍ରାର୍ଥନା କରୁଛୁ, ମୋତେ ଖଳ ଖଳ ଶୁଆ ନିକଟେ ଦିଅ ନାହିଁ ସୁଖେ ଅବା ସଙ୍କଟେ, ମୋତେ ଖଳ ଶୁଆଙ୍କ ନିକଟରେ ନେବା ନାହିଁ। ଇଏ ମାନେ ମୁଁ ଦୁଃଖରେ ଥାଏ, ସଙ୍କଟରେ ଥାଏ, ଇଏ ତାଙ୍କ ପାଖକୁ ମୋତେ ନିଅ ନା, ତାଙ୍କ ପାଖକୁ ନେଲେ ସେ କ'ଣ କରିବେ ନା ଜୀବନକୁ ନଷ୍ଟ କରିଦେବେ। ଏଠି ଭାଗବତ କହୁଛନ୍ତି ସୁନ୍ଦର ପଦରେ, ଭାଗବତ କ'ଣ କହିଲେ, ସେବକ ପ୍ରାୟ ପଛେ ଥାଇ। ଆଜି ରାଜା ପରିକୀଟଙ୍କ ପଛ ପଛେ କିଏ ଅଛନ୍ତି, ଗୁରୁ ଅଛନ୍ତି, ଭଗବାନ ଅଛନ୍ତି। ଆମ ଭିତରେ ସମର୍ପଣ ଭାବ ନ ରହିବ ଆମ କତି ଗୁରୁ କାହିଁକି ଆସିବ, ତେବେ ଆମେ ଯାଇ ଗୁରୁଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ।
କେତେ ପାୱାରଫୁଲ ଗୁରୁ କିଏ। ଆମେ ଗୁରୁଙ୍କୁ ମଧ୍ୟ ଇଏ ବଡ଼ ଗୁରୁ ସିଏ ଛୋଟ ଗୁରୁ, ଆମେ ଏଇ କଥା ଭିତରେ ଆମେ ରହିଛେ। ଇଏ ସେଇ ବଡ଼ ଦେବତା, ଇଏ ଛୋଟ ଦେବତା, ଆମ ଭିତରେ ଏଇ ଚିନ୍ତାଧାରା ରହିଛି। ଆମ ଗାଁର ଗ୍ରାମ ଦେବତୀଙ୍କୁ ଆମେ ପଚାରିବୁନି, କିନ୍ତୁ ଆମେ କହିବୁ ନା ନା ଏଠି ନୁହଁ, ଆମେ ବହୁତ ଦୂର ବାଟ ଗଲା ବୋଲି ସିଏ ବୋଧେ ପଚାରିବୁନି। କିନ୍ତୁ ପ୍ରତିଟି ଗାଁ ଭିତରେ, ପ୍ରତିଟି ଗାଁର, ପ୍ରତିଟି ଓଡ଼ିଶାର, ଓଡ଼ିଶା ବାହାରେ ଯେକୌଣସି ଗାଁ ଅଛି, ପ୍ରଥମତଃ ମୁଁ ଆମ ଓଡ଼ିଶା ଗାଁର କଥା କହିବି, ଆମ ଓଡ଼ିଶା ଭିତରେ ଯେତେ ଗାଁ ଅଛି ସବୁ ଗାଁରେ ଆପଣ ଦେଖିବେ ଗ୍ରାମ ଦେବତୀ ଥିବେ। ଆଉ ସେ ଗ୍ରାମ ଦେବତୀଙ୍କୁ ଆପଣ ପଚାରିବେ, ଗାଁରେ ଯଦି ପୁରୁଣା କିଏ ଲୋକ ଥାନ୍ତି ପଚାରିବି ଏ ଗ୍ରାମ ଦେବତୀ କେବେ ପ୍ରତିଷ୍ଠା ହେଇଛନ୍ତି, ଦେଖିବେ ସେମାନେ କହିପାରିବେନି, କହିବେ କାହିଁ କେବେ, କେତେ ପୁରାତନ କାଳରୁ ରହି ଆସୁଛନ୍ତି, କେହି ବି ଠିକ୍ ସେ କହିପାରିବେନି, କାହିଁ କହିପାରିବେନି। କାରଣ ଯେଉଁଠି ଗ୍ରାମ ଆରମ୍ଭ ହୁଏ ସେଠି ଗ୍ରାମ ଦେବତୀମାନଙ୍କୁ ବସାଯାଏ। ଆଉ ଯେକୌଣସି ପର୍ବ ପର୍ବାଣି ଯାହା ବି ହୁଏ ଆଗେ ଗ୍ରାମ ଦେବତୀଙ୍କ ଠାରୁ ହିଁ ଆରମ୍ଭ ହୁଏ, ବିବାହଘର ହେଲେ ଗ୍ରାମ ଦେବତୀଙ୍କ ଠାରୁ ଆରମ୍ଭ ହୁଏ, ପର୍ବ ପର୍ବାଣି ହେଲେ ଆଗେ ତାଙ୍କ ଠାରୁ ଆରମ୍ଭ ହୁଏ। ଯାହାଙ୍କ ଠାରୁ ସବୁକିଛି ଆରମ୍ଭ ହୁଏ ଆମେ ତାଙ୍କୁ ଆଜି ଭୁଲି ଯାଇଛି। ଚେଷ୍ଟା କରିବେ ଆପଣ ତାଙ୍କୁ ଟିକେ ପଚାରିବା ପାଇଁ, ପ୍ରତି ଗାଁର ଯୁବପିଢ଼ି ମାନେ ଚେଷ୍ଟା କରିବେ ଗ୍ରାମ ଦେବତୀଙ୍କୁ ଜାଗ୍ରତ କରିବା ପାଇଁ, ଗ୍ରାମ ଦେବତୀଙ୍କ ପାଖରେ କରିବା ପାଇଁ। ଗାଁର ସୌରଭକୁ ଆପଣମାନେ ବଢ଼ାନ୍ତୁ, ପରିବାରର ସୌରଭ ଆପେ ଆପେ ବଢ଼ିଯିବ। ସେଇଥିପାଇଁ ଆଜି ସୁଖଦେବ ବୁଝାଉଛନ୍ତି, ହେ ପରିଗୀତ ତୁମେ ଜାଣ ଏବଂ ବୁଝ ଆଉ ଗୋଟେ କଥା, ଦଧି ସାକର କ୍ଷୀର ଅର୍ଣ୍ଣ ଖାଇ ଉଦ୍ଧବ ତୋଷ ମନ। କପୁର ମୁଖ ବାସ ଦେଇ ପଲଙ୍କେ ବସାଇଲା ନେଇ, ଉଦ୍ଧବ ପାଦେ ଦେଇ କର ତୋକେ କହି ଗୋପବୀର, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। କି କଥା ଜୀବନରେ, ଯେଉଁ କଥା ଆଜି ଗୁରୁ କହିବା କଥା ଆଜି ତାଙ୍କ ଶିଷ୍ୟଙ୍କୁ ବୁଝାଉଛନ୍ତି, ଶିଷ୍ୟ ଆଜି ଚିହ୍ନେଇ ଦେଉଛନ୍ତି। ଜଣେ ପ୍ରିୟ ସଜ୍ଜନ, ଆଜି ଉଦ୍ଧବ କୋଉଠି ଅଛନ୍ତି? ଉଦ୍ଧବ ସେଇଠି ଅଛନ୍ତି, ସେଇ କଥାକୁ ସବୁ ଆଜି ବୁଝାଉଛନ୍ତି, କହୁଛନ୍ତି ଗୋପୀ ଗୋପାଳ ମାନେ କହୁଛନ୍ତି, ଆମେ କ'ଣ କହିବୁ, କେଉଁ କଥା ଆମେ କହିବାକୁ ଯିବୁ? ଯଦି କହିବ ଆଜି ତୁମକୁ କୃଷ୍ଣ ପଠେଇଛନ୍ତି ଦୂତ ଭାବରେ, ଦୂତ କରିକି ପଠେଇଛନ୍ତି, ତୁମେ କୃଷ୍ଣଙ୍କୁ କହିବ, କହିବନି କାହିଁ, କହିବ କ'ଣ କହିବ? ଉଦ୍ଧବ କହିବଟି ଗୋପୀ ନାଥଙ୍କୁ, କହିବଟି ଗୋପୀ ନାଥଙ୍କୁ, କହିବଟି ଗୋପୀ ନାଥଙ୍କୁ, କହିବଟି ଗୋପୀ ନାଥଙ୍କୁ, କର ପଲବର କନିଷ୍ଠ ମୁଦ୍ରିକା, କର ପଲବର କନିଷ୍ଠ ମୁଦ୍ରିକା, କର ପଲବର କନିଷ୍ଠ ମୁଦ୍ରିକା। ଇଏ କନିଷ୍ଠ ମୁଦ୍ରିକା କ'ଣ ହେଲା? କର ପଲବର କନିଷ୍ଠ ମୁଦ୍ରିକା, କର ପଲବର କନିଷ୍ଠ ମୁଦ୍ରିକା, କଙ୍କଣ ହୋଇଲା ଭୁଜକୁ, କହିବଟି ଗୋପୀନାଥଙ୍କୁ, ଉଦ୍ଧବ କହିବଟି ଗୋପୀନାଥଙ୍କୁ, କହିବଟି ଗୋପୀନାଥଙ୍କୁ। ହେ ଉଦ୍ଧବ ତମେ ଯିବ ସେଇ ଗୋପୀନାଥଙ୍କ ପାଖରେ, କହିବ ଆମେ କେତେ ବିରହ ଭିତରେ ଅଛୁ। ଉଦ୍ଧବ ଆଜି ସେଇମାନଙ୍କୁ ଦେଖି ତାଙ୍କ ଆଖିରେ ଲୁହ ଗଡ଼ିଯାଉଛି। ଆଜି ମୁଁ ମନେ ମନେ କେତେ ଜ୍ଞାନୀ ବୋଲି ମନେ କରିଥିଲି, ମଣିଷର ଦମ୍ଭ ଯେତେବେଳେ ଭାଙ୍ଗିଯାଏ, ମଣିଷ ଭିତରେ ଯେଉଁ ଅହଙ୍କାର ଯେତେବେଳେ ତୁଟିଯାଏ, ମଣିଷ ଭିତରେ ଯେଉଁ ପାପ ଯେତେବେଳେ ନଷ୍ଟ ହୋଇଯାଏ, ସେତେବେଳେ ଭକ୍ତିର ଅଶ୍ରୁ ଗୁଡ଼ିକ ବହିଯାଏ, ଭକ୍ତିର ଅଶ୍ରୁ ଗୁଡ଼ିକ ବହିଯାଏ। କହିବ ତାଙ୍କୁ ଦେଖୁଛନ୍ତି କେତେ
ভাব কেতে প্রেম গোপী গোপাল কেতে বিরহ ভিতরে অর কর পল্লবর কনিষ্ঠ মুদ্রিকা খাদ্য খাইবা না কঙ্কণ হইলা ভুজক ইয়ে কণ মানে এমিতিয়া মানে বিরহ ভিতরে খাদ্যপেয় ছাড়ি সে হা কৃষ্ণ বলে কুচি কথা তুমি কৃষ্ণ কহিব আর গোটে কথা মনে রাখি তো কন সে কৃষ্ণ কথা কহিব সে তো মনমোহন সে তো মদন মোহন সে তাকে আমি কেতবে কন কহ কিন্তু আজ সে যা পরে আমি কন ভাবুছ জাছ তা বিরহরে আমি সবুলে ছোট ফোট গোটি পদ আগে কহিদেব তা রূপ কান্তি দেখি দারিদ্রণী ভেক কৃষ্ণ বিনু তনু তণটি রূপ কান্তি দেখি দারিদ্রণী ভেক কৃষ্ণ বিনু তনু তণটি কৃষ্ণরে মজিলু দিকুলাতে জিলু কৃষ্ণরে মজিলু দিকুলাতে জিলু ধাতা কলা ভিন ভিনাটি কহিবটি গোপীনাথঙ্কু কহিবটি গোপীনাথঙ্কু আমি তাঙ্কর রূপকান্তি দেখি আমি নিজের দরিদ্রতাকু ভুলি গলু কৃষ্ণ বিনু তনু ক্ষণটি কৃষ্ণরে মজিলু দ্বিকূল তেজিলু কৃষ্ণঙ্কু মজি যাইকি আমি দ্বিকূলকু তেজিলু কি সজ্জনীটি আউ গোটে কথা বুঝিবার অছি কৃষ্ণঙ্কু মজিণ গোপী মানে কুচিন আমি দ্বিকূল তেজিলু মানে কো কো ঘর মানে শাশু ঘর মানে বিগিড়িলে বাপ ঘর বি বিগিড়িলে সমস্তে দ্বি কূল তেজিলে মানে কৃষ্ণ বিশ্বাস করিকি আমি দ্বি কূল আগে তেজিলু আর তাপরে কোন হইছি কবিবান কহুছন্তি আমি দ্বি কূল তেজিলু কেবল তারি পাই ধাতা কলা ভিন্না ভিন্নাটি ধাতা সিনা বিধাতা সিনা আমাকে ভিন্ন করে দেলা তাঙ্ক পাই আমি দ্বি কূল ত্যাগ করেছি ইয়ার অর্থ কোন আমু কোন বুঝাই পাই পড়িব ভাগবত কহুছনি বা যে গুরু তত্ত্ব রে গোচর চির মন্ডিব তাপয়র গোবিন্দ সে কৃষ্ণঙ্কু ভালো পাইকি দ্বিকূলকু তেজিথিলে সে দ্বিকূলকু আমি তেজিছন্তি কি যদি সে দ্বিকূলকু কোন তেজিবা সে দ্বিকূলটা কোন তাকে আমি কাহিকি তেজিবা আমি আসন্তকালি সকাল ছঘটিকারে শ্রবণ করিবা এবং এবেঠারু আমি আনন্দরে গাই উঠিবা শ্রীকৃষ্ণ নন্দ লালা বাল গোপাল শ্রীকৃষ্ণ নন্দ লালা বাল গোপাল ভাবরে ভাবরে ভাগবতা।